ଓଡ଼ିଶା ରାଜ୍ୟ ସମବାୟ ସମିତି ଲେବରମାନଙ୍କର ଦୁଃଖ ସୁଖ ସେ ବୁଝନ୍ତି। ଆମେ କହୁନୁ, ଆପଣ ସେ ଦେଖିଥିବେ ଏମିତି କାଳେ ଓଡ଼ିଶାରେ କଣ ନେଇକରି ଗରିବ ଲୋକ। କାଲି ବି ଜଣେ ବାବା ଦାସ, ତାଙ୍କ ପାଖରେ ଆସି ଖାଦ୍ୟ ବି ପହଞ୍ଚିଲା, ମାଗଣା ଖାଦ୍ୟ ପହଞ୍ଚିଲା। ଆଉ କିଛି ତାଙ୍କ ସୋସାଇଟି ତରଫରୁ ଅଧା ରେଟ୍ରେ ପଇସା ଦିଅନ୍ତି, ଅଧା ରେଟ୍ରେ ଜିନିଷ ନିଅନ୍ତି। କିନ୍ତୁ ସେ ନେଇକରି କିଛି ଯେଉଁ ବ୍ୟକ୍ତି ଥିଲେ, ତାଙ୍କର ଦୋକାନରୁ ଯେଉଁ ମାଲ ଉଠେଇଲେ ଫେରାଲ ହେଇଗଲେ ଟଙ୍କା ନେଇକରି। କିନ୍ତୁ ଗରିବ ଲୋକଙ୍କଠୁ ପଇସା ନେଇଛନ୍ତି, କିନ୍ତୁ ଦୋକାନରେ ମାଲ ବି ନେଇଛନ୍ତି। କିନ୍ତୁ ସେମାନେ ବର୍ତ୍ତମାନ ଘୁରି ବୁଲୁଛନ୍ତି କୁଆଡ଼େ, ତାଙ୍କୁ ସୋସାଇଟି ପାଉନାହିଁ। କୋଟି କୋଟି ଟଙ୍କା ହଡ଼ପ ହେଇଛି। ସୋସାଇଟିଙ୍କ ଯେଉଁ ବ୍ୟକ୍ତି ଯେଉଁମାନେ ଥିଲେ ବୁଝିବା ପାଇଁ, ସେ ନେଇକି କୋଟି କୋଟି ହଡ଼ପ ହେଇଛି। ଆମେ କହୁନୁ, ଯାହା ସ୍ୱରୂପ ବାବୁ କହୁଛନ୍ତି ସେୟା ଶୁଣିବେ। କହୁଛନ୍ତି ଏମିତି କହିବାକୁ ଗଲେ ବାଲେଶ୍ୱର, ମାଲକାନଗିରି, ଏମିତି ବିଭିନ୍ନ ସ୍ଥାନରେ ଯେଉଁମାନେ ଅଛନ୍ତି ନିଯୁକ୍ତି, ସେଇମାନେ ସବୁ ଟଙ୍କା ନେଇ ଫେରାଲ ଅଛନ୍ତି। ଏମିତି ସବୁ ଜାଗା ନୁହଁ, କିଛି ଜାଗାରେ କୋଟି କୋଟି ଟଙ୍କା ହଡ଼ପ କରାଯାଇଛି ବୋଲି ଯାହା ସ୍ୱରୂପ ବାବୁ, ସୋସାଇଟିର ଯେ ସେକ୍ରେଟାରୀ ଅଛନ୍ତି ସ୍ୱରୂପ ବାବୁ କହୁଛନ୍ତି, କୋଟି କୋଟି ଟଙ୍କା ହଡ଼ପ ହେଇଛି, ତଦନ୍ତ କରାଯାଉ। କ'ଣ କହୁଛନ୍ତି, କ୍ରାଇମ୍ ବ୍ରାଞ୍ଚ ଯିବ ନା ସିବିଆଇ ବି ତଦନ୍ତ କରୁ। ଏ ନେଇକି ଏ ଘୋଟାଲାର କିଏ ଅଛି, ତଦନ୍ତ ପୁରା ପୁଙ୍ଖାନୁପୁଙ୍ଖ କରାଯାଉ। ଏ ସୋସାଇଟିକୁ ବଦନାମ କରିକିରି ଯେଉଁ ଆଜି 15 ଦିନ ହେବ ସୋସିଆଲ ମିଡ଼ିଆରେ ବୁଲୁଛି, ସେ ନେଇକରି ଆମେ କହୁନୁ, ଯାହା ସୋସାଇଟିରେ କହିଛନ୍ତି ସ୍ୱରୂପ ବାବୁ, ଆପଣ ସେୟା ଶୁଣିବେ। ସୋସାଇଟି ତରଫରୁ ତାଙ୍କର କାର୍ଯ୍ୟାନୁଷ୍ଠାନ ହେବା ଦରକାର। କେଉଁ ବ୍ୟକ୍ତି କୋଟି କୋଟି ଟଙ୍କା ଖାଇଲା, ଏ ନେଇକି ବଡ଼ ପ୍ରଶ୍ନ ହେଉଛି ଆମର ସୋସାଇଟି ଉପରେ। ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟି ଲିମିଟେଡର ଆଡିସନାଲ ସେକ୍ରେଟାରୀ ସ୍ୱରୂପ କୁମାର ରାଉତ। ଯୋଉଟା ଯେ ମିଡିଆରେ ଭାଇରାଲ ହେଉଛି ଯେ ଭିଜିଲାନ୍ସ ତଦନ୍ତ କରାଯାଉ ସୋସାଇଟିକି, ସୋସାଇଟି ତରଫରୁ ମୁଁ ବି ଚାହୁଁଛି ଯୋଉ ଆଡିସନାଲ ସେକ୍ରେଟାରୀ ହିସାବରେ, ଯୋଉଟା ଯେ ଭିଜିଲାନ୍ସ ନୁହଁ, ସିବିଆଇ ତଦନ୍ତ ବି କରାଯାଉ ସୋସାଇଟିକି, ଯୋଉଟା ଯେ ପ୍ରୁଫ୍ ପଦାକୁ ଆସିବ। ଯୋଉମାନେ ପଇସା ହେରଫେର କରିଛନ୍ତି, ପ୍ରାୟ ମାଲକାନଗିରିରୁ ଏବେ ଜଣାପଡ଼ିଛି ଯେ ତାଙ୍କରି ପିଲା ଅଡିଟ୍ କରି ଜଣେଇଛନ୍ତି ଯେ 13ରୁ 14 ଲକ୍ଷ ଜଣେ ଖାଇକିନା ଫେରାର, ଯୋଉ ଯେ ଲିଡର ମାନେ ଖାଇକିନା ଫେରାର। ଆଉ ଆମର ବାଲେଶ୍ୱରର ଅସିତ ମହାନ୍ତି ଯିଏ, 22ଟା ମାର୍ଟର ପଇସା ଏପର୍ଯ୍ୟନ୍ତ ଡିପୋଜିଟ୍ କରିନାହାନ୍ତି। ସେଥିଲାଗି ବହୁତ ଜଲ୍ଦି ସୋସାଇଟି ତାଙ୍କ ପ୍ରତି ଆକ୍ସନ କରୁଛି। ଯଦି ଯୋଉମାନେ ବି କମ୍ପ୍ଲେନ କରୁଛନ୍ତି, ସେମାନେ ଯଦି ସିବିଆଇ ତଦନ୍ତ କରିପାରିବେ, କରିପାରିବେ, ନାହିଁ ତ ଆମ ତରଫରୁ ବି ଆମେ କରେଇଛୁ ଲେଟର ଯୋଉଟା ଚେକିଂ ପାଇଁ। କିନ୍ତୁ ସୋସାଇଟି ମେମ୍ବର ମାନଙ୍କୁ ଆମେ ଜଣେଇ ଦଉଛୁ ଯେ ଯୋଉଟା ଯେ ଆମର ଟୋଟାଲି ଗଭର୍ଣ୍ଣମେଣ୍ଟ ତରଫରୁ ଏକ ଟଙ୍କା ବି ମିଳିନାହିଁ ସୋସାଇଟିକି। ଯାହା ବି ଚଲାଇଛି ସୋସାଇଟି, ସୋସାଇଟି ତା ନିଜ ପ୍ଲାନରେ ଚଲାଇଛି। ଆଉ ବହୁତ ଜଲ୍ଦି ସବୁ କିଛି ହବାକୁ ଯାଉଛି, ଯୋଉଟା ଯେ ଅମିତ ଶାହ ଯିଏ କୋଅପରେଟିଭ ମିନିଷ୍ଟର ବି ଡିକ୍ଲେୟାର କରି ଯାଇଛନ୍ତି ଯେ ସୋସାଇଟିକି ସବୁ କିଛି ମିଳିବାକୁ ଯାଉଛି। ସୋସାଇଟି ଏପର୍ଯ୍ୟନ୍ତ ମିଳିନାହିଁ। ଯୋଉ ଦିନ ମିଳିସାରିବ, ଆମେ ତା ପ୍ରତି ଓଡ଼ିଶା କ'ଣ, ଆମେ ପୁରା ସାରା ଭାରତକୁ ସବୁ କିଛି କରେଇଦେବୁ। ଯୋଉଟା ଯେ ଆମର ଗ୍ରୋସରୀ ଠାରୁ ଗାର୍ମେଣ୍ଟ ଠାରୁ ସବୁ କିଛି ଦେଖିପାରୁଥିବେ। ଏଠି ଦେଖନ୍ତୁ, ଗାର୍ମେଣ୍ଟ ଠାରୁ ଗ୍ରୋସରୀ ଅଛି ନା ନାହିଁ।